ଆପଣ ତ କହୁଛନ୍ତି ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ କିଏ, ତାଙ୍କ ନାଁ କ'ଣ? ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ଆଜ୍ଞା, ସ୍ପଷ୍ଟ ଭାବରେ କହୁଛି ଚାନ୍ଦା ଆଦାୟ କରିବାରେ ସେ ଧୁରନ୍ଧର। ଆପଣ ଫର୍ଦ୍ଦର ଓଲଟିକି ଦେଖନ୍ତୁ, ସେ ପ୍ରତାପ ଜେନା ସ୍ୱାସ୍ଥ୍ୟମନ୍ତ୍ରୀ ଥିଲାବେଳେ କଟକ ସହର ହସ୍ପିଟାଲ ମାନ ଯେଉଁ ଭାବରେ ଦରାତ୍ମା କରୁଥିଲେ, ସେ ଦରାତ୍ମା ଅଭିକା ଚାରିଗୁଣ ଆଉ ଅଧିକା ବଢ଼ିଯାଇଛି। କଟକରେ ହସ୍ପିଟାଲ ମାନେ ଏମାନଙ୍କର ପୃଷ୍ଠପୋଷକତାରେ ଯେଉଁ ଲୋକଙ୍କ ଉପରେ ସନ୍ଦେହ ହେଉଛି ବା ଯାହା ଉପରେ ସନ୍ଦେହ ଘନୀଭୂତ ହେଉଛି, ନା ଆପଣ କହୁଛନ୍ତି ଶିବପ୍ରସାଦ ଜେନା ଏମାନଙ୍କ ପୃଷ୍ଠପୋଷକତାରେ ବା ଛତ୍ରଛାୟା ତଳେ ଏ ବେପାର କରୁଥିଲେ, ନକଲି ବ୍ୟବସାୟ କରୁଥିଲେ। ଦେଖନ୍ତୁ, ଯଦି ଆମ କଥା ମିଛ ତାହେଲେ ସତ୍ୟତା ଆପଣ ଲୋକଲୋଚନକୁ ଆଣନ୍ତୁ। କାହିଁକି କାହିଁକି ତିନି ଦିନ ହବ ସେ ଶିବ ସେଠି ଆରେଷ୍ଟ ହେଇନାହିଁ, ପୋଲିସ ତାକୁ ଆରେଷ୍ଟ କାହିଁ କରିନାହିଁ? ଏସ୍ଟିଏଫ୍ କହୁଛି, ଡିଜିପି କହୁଛନ୍ତି ଆମେ ତଦନ୍ତ ଚାଲୁ ରଖିଛୁ, କେଉଁ ଆଧାରରେ ତଦନ୍ତ ହେଉଛି? ନିଶ୍ଚିତ ଭାବରେ କାହିଁକି ସେ ଗିରଫ କରୁନାହାନ୍ତି? ଜ୍ଞାନଦେବ ବେହୁରା ଅଛନ୍ତି କଂଗ୍ରେସ ନେତା, କଂଗ୍ରେସ ମୁଖପାତ୍ର ଜ୍ଞାନଦେବ ବାବୁ, ଯେଉଁ କଥା ବର୍ତ୍ତମାନ ବିଜେପିର ସଂଖ୍ୟାଲଘୁ ମୋର୍ଚ୍ଚାର ସଭାପତି ରାଜ୍ୟସଭାପତି ସିକନ୍ଦର ବାବୁ ଅଭିଯୋଗ କରୁଛନ୍ତି, ଆପଣଙ୍କର ନେତା ମହମ୍ମଦ ମୁକିମ ସେ ମଧ୍ୟ ସେହି ଅଭିଯୋଗ କରୁଛନ୍ତି, ଶାସକ ଦଳର ପୃଷ୍ଠପୋଷକତାରେ ବା ଛତ୍ରଛାୟା ତଳେ ଓଡ଼ିଶାରେ ନକଲି ମେଡ଼ିସିନ କାରବାର ହେଉଥିଲା ଏବଂ କିଛି ତଥ୍ୟ ଆଧାରରେ ବୋଧହୁଏ ଦେବାଶିଷ ବାବୁ ଏକଥା କହିଥିବେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ତଥ୍ୟ ନା କଂଗ୍ରେସ ନା ବିଜେପି ଦେଇପାରୁଛନ୍ତି, ପ୍ରମାଣ କି ଦେଇପାରୁଛନ୍ତି? ହଁ, ଆଙ୍କର କ'ଣ ସମ୍ପୃକ୍ତି ଅଛି, ଯିଏ ଶିବପ୍ରସାଦ ଜେନା ତାଙ୍କର କ'ଣ ସମ୍ପୃକ୍ତି ଅଛି? ଜ୍ଞାନଦେବ ବାବୁ, ମୁଁ ଆପଣଙ୍କ ପାଖକୁ ଆଉଥରେ ଆସୁଛି। ଭାଗବତ ବାବୁ ଅଛନ୍ତି ଜିଲ୍ଲା ସଭାପତି ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ କଟକର। ଭାଗବତ ବାବୁ, ଏବେ ଯେଉଁ କଥା ଆସୁଛି ଯେ ତିନି ଦିନ ହୋଇଗଲା, 10 ତାରିଖରୁ ଏ ଘଟଣା ଜଣାପଡ଼ିଲାଣି, କେହି ଗିରଫ ହୋଇନାହାନ୍ତି, ଯାହାଙ୍କ ଉପରେ ସନ୍ଦେହ ହେଉଛି ଯେ ଶିବପ୍ରସାଦ ଜେନା କୁହାଯାଉଛି ବା ଅଭିଯୋଗ ହେଉଛି ଶାସକ ଦଳର ପୃଷ୍ଠପୋଷକତାରେ ନକଲି ଔଷଧର କାରବାର ସେ ଆରମ୍ଭ କରିଥିଲେ କଟକରେ, ଆପଣ ଏ କଥାକୁ କେମିତି ଦେଖୁଛନ୍ତି? ପ୍ରଥମ କଥା ହେଲା ଯେ ଆମେ ବିଜନେସ୍ କରୁଛୁ, ମେଡ଼ିସିନ ବିଜନେସ୍ କରୁଛୁ, ଯେଉଁଥିରେ କି ଆଜ୍ଞା କେଉଁଠି ରାଜନୀତିକରଣ ହେଉଛି, କାହାର କାହା ସହିତ ସମ୍ପର୍କ ଅଛି, ସେ ବାବଦରେ ଆମେ କୌଣସି ମତାମତ ଦେବା ଉଚିତ ନୁହେଁ। ଆମ ପାଖରେ ସେମିତି କିଛି ଇନଫର୍ମେସନ୍ ବି ନାହିଁ। ଆଜ୍ଞା, ଆଜି ଆଜ୍ଞା ସେ 15 ବର୍ଷ ହେଲା ବେପାର କରୁଥିଲେ, ଆଜି ଗୋଟେ ପ୍ରୋବ୍ଲେମ୍ ହେଇଛି, ହୁଏତ ସେ ଆଗରୁ ଠିକ୍ ଥିଲେ କି ଆଜି ଭୁଲ ଅଛନ୍ତି, ସେ କଥା ବି ଆମର କହିବାର ନାହିଁ। ହଁ, ଆଜିକା ଦିନରେ ଗତ ଶୁକ୍ରବାର ସନ୍ଧ୍ୟାଠୁ ଆଜି ପର୍ଯ୍ୟନ୍ତ ଯାହା ଚାଲିଛି, ସେ ଆମ ନଜରରେ ବି ସିଏ ଜଣେ ଦୋଷୀ, କାହିଁକି ନା ତାଙ୍କର ଦାୟିତ୍ୱ ଥିଲା ସେ ଯେଉଁଠୁ ଷ୍ଟକ୍ ଆଣୁଛନ୍ତି, କମ୍ପାନୀରୁ ଯେଉଁଠୁ ମାଲ ଆଣୁଛନ୍ତି, ଆଣିକି ଓଡ଼ିଶା ସାରା ଆମର କେଉଁଠି ରୋଗୀମାନଙ୍କୁ ଆଜି ଯଦି ସେମାନେ ଦେଉଛନ୍ତି, ସପ୍ଲାଇ ଦେଉଛନ୍ତି, ତାଙ୍କ ଦାୟିତ୍ୱ ନିଶ୍ଚିତ ଥିଲା ସେ ଜାଗାରେ ସେ ସଠିକ୍ ଭାବରେ ବୁଝି ସୁଝି ଜିନିଷ ଆଣିବା। କାହିଁକିନା ୱାନ୍ସ ଓଡ଼ିଶା ଭିତରକୁ ଷ୍ଟକ୍ ଆସିଲା ପରେ ଆମର ଯେଉଁ 25,000 ରିଟେଲର ହୋଲସେଲର ଅଛନ୍ତି, କେହି ବି ସେ ଷ୍ଟକ୍ ନେବେ, କାହିଁକିନା ଲୋକାଲ ଆମେ ସବୁବେଳେ ପ୍ରିଫର କରୁ। ଲୋକାଲି ଗୋଟେ ଯଦି ଡିଷ୍ଟ୍ରିବ୍ୟୁଟର ରହୁଛି, ଆମେ ସେ ଲୋକକୁ ଜାଣିଛୁ, ଭଲ ମନ୍ଦ ଖରାପ ଭଲ ଯାହା ହେଲା ଆମେ ତା ପାଖରେ ପହଞ୍ଚିବୁ। ଆଜି ଆଜ୍ଞା ସେ ଗୋଟିଏ ଲୋକର ଭୁଲ ପାଇଁ ଆମର ଆଜି 60 ଜଣ 70 ଜଣ ହୋଲସେଲର୍ସ ରିଟେଲର୍ସ ସେମାନେ ଅସୁବିଧା ଫେସ୍ କରୁଛନ୍ତି। ଆଜି ଶୁକ୍ରବାର ରବିବାର ସୋମବାର ଆପଣଙ୍କ ନଜରରେ ଯେ ଦୋଷୀ, ସେ ଲୋକଙ୍କ ନଜରରେ ମଧ୍ୟ ଦୋଷୀ, କାରଣ ଯଦି ସେ ନକଲି ଔଷଧ ଓଡ଼ିଶାକୁ ଆଣିଥିଲେ, ବିଷ ବୋଲି କୁହାଯିବ ତାକୁ, ନକଲି ମେଡ଼ିସିନ ବୋଲି କୁହାଯିବ ମାନେ ବିଷ ବୋଲି କୁହାଯିବ, ଯଦିଓ ଏକଥା ସ୍ପଷ୍ଟ କରିସାରିଲେଣି ଡ୍ରଗ୍ସ କଣ୍ଟ୍ରୋଲର, ଯେଉଁ ମେଡ଼ିସିନ ଆସିଛି ସେ ଫାବିଫିରାବିର, ସେ ସ୍ପୁରିୟସ, ସେ ନକଲି, ତେଣୁ ଯଦି ସେ ନକଲି ମେଡ଼ିସିନ ଲୋକଙ୍କୁ ଦେଇଛନ୍ତି, ବଜାରକୁ ଯାଇଛି, ସେ ତାକୁ ଯେ ଖାଇଥିବେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ, ଇଏ ବିଷ ବୋଲି କୁହାଯାଇପାରେ, ଆପଣଙ୍କ ନଜର ସେ ଦୋଷୀ।